जय जगन्नाथ। गुड मॉर्निंग एवरीवन, मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुची। आज होची डिसेंबर मास 16 तारीख शनिवार। तो आज सकाळ रो कोन टॉप न्यूजेस रहिती चालंतु देखि नबा। ता पूर्वर समस्त चैनल को सब्सक्राइब करी पाखर थिबा ऑल बेल आइकन को दबाई दियंतु, कारण जहां भी लेटेस्ट इन्फॉर्मेशन रहिची आपण माने सर्वप्रथमे देखि परिबे। तो देखंतु वीडियो डी नियाती शेष पर्यंत देखिबे, कारण संपूर्ण इन्फॉर्मेशन आपण माने पाई परिबे। प्रथम अपडेट रहिची आउ 5 वर्ष बढ़िला राज्य खाद्य सुरक्षा बा राशन योजनार अवधि 2024 जानुवारी पहिलारु 2028 मसिया डिसेंबर 31 पर्यंत अवधि बढ़ाइले राज्य सरकार। 10 लक्ष हिताधिकारी मासकु 5 केजी लेखाएं मागणा चाउल पाइबे, एथिपाई 1250 कोटी टंका खर्च बहन करिबे राज्य सरकार। राज्य खाद्य सुरक्षा योजना रे राज्यर 3,14,923 परिवारर 9,97,055 जन व्यक्ति अंतर्भुक्त होइछंती। मागणारे मासकु 5 केजी लेखाएं चाउल पाउछंती हिताधिकारी। योजनार अवधि आउ 5 वर्ष बढ़िबा द्वारा हिताधिकारी माने 2024 जानुवारी 1 रु 2028 डिसेंबर 31 पर्यंत एई सुविधा पाइबे। एथिपाई राज्य सरकार वर्षकु 250 कोटी टंका हिसाबरे 5 वर्षरे 1250 कोटी टंका निज पांठिरु खर्च करिबे। राज्यर जणे भी गरीब लोक जेपरी खाद्य सुरक्षारु वंचित न हुए सेथिप्रति दृष्टि रखिबाकु मुख्यमंत्री निर्देश देइछंती। परवर्ती अपडेट रहुची आसंता फेब्रुआरी 16 तारिखर प्लस टू परीक्षा CHSC पक्षरु परीक्षा कार्यसूची प्रकाश पाइछि। प्रथम दिन अर्थात फेब्रुआरी 16 रु युक्त 2 विज्ञान परीक्षा आरंभ हेब। 17 तारिखर कला और वाणिज्य परीक्षा आरंभ हेब, जहाँकि यही परीक्षा मार्च मास 20 तारिख पर्यंत चलो बोली तथ्य रहुची। जानुआरी 2 रु 12 तारिख जाए प्राक्टिकाल परीक्षा चलो, CCTV नजरे रहिब सबु परीक्षा केन्द्र बोली सूचना रहुची। एने सूचना देइछंती उच्च माध्यमिक शिक्षा परिषद। परवर्ती अपडेट रहुची राज्य में प्रतिष्ठा हेब ग्रेन ATM, एणिकी 24 घंटा मिलिब राशन, उपकृत हेबे हिताधिकारी। समस्त राशन कार्ड धारीक खुशी खबर, एबे आपण को आउ कंट्रोल दोकान रे बा राशन दोकान रे लंबा लाइन ले छिड़ा होई राशन नेबाकु आउ पड़िबो नाही। आपण माने जेतेबेले चाहिबे सेतेबेले चाहिकी राशन नेइ पारिबे। सेथिपाई ATM रु बाहरिबो चाउल, टिप चिन्ह रे बायोमेट्रिक जांच परे टंका भली बाहरिबो चाउल किंबा गहम बोली सूचना रहुची। प्राथमिक पर्यायर राजधानी भुवनेश्वर मंचेश्वर एही ATM खोलिबो बोली सूचना रहुची। राज्यर एहा हेब प्रथम ग्रेन ATM बोली सूचना रहुची। जणे हिताधिकारी प्रथमे बायोमेट्रिक राशन कार्ड किंबा आधार कार्ड मेसीन ले देबाकु हेब, तापरे मेसीन ले चाउल किंबा गहम ऑप्शन मागिब, सेठारे टच स्क्रीन ले एंट्री करिबा परे आपे आपे चाउल आसिब। तेबे इंग्राजी बदल रे मेसीन संपूर्ण ओडिया भाषा रे करिबाकु योजना करा जाइतिबा नै विशेष सूत्ररु जणा पडिछि। तो जहा कि समस्त पाई गोटे खुशी खबर, तो जहाँफल आपण मैंने जेकोसी समय आपण मानक राशन ले चाउल गहम आपण मैंने आनीपारे से कौन निर्दिष्ट समय रहा 24 घंटा ATM खोला रहिबो। परवर्ती अपडेट रोचे गत काली लोन महंगा कला SBI, एणिकी होम लोन और पर्सनाल लोन इत्यादि बढ़ो EMI। स्टेट बैंक ऑफ इंडिया बा SBI शुक्रवार दिन चयन अवधि पर MCLR मार्जिनाल मूल्य 5 रु 10 आधार पॉइंट वृद्धि करने को घोषणा कर। अर्थ साधारण लोकों पर होम लोन कार लोन पर्सनाल लोन EMI वृद्धि पाइब। लोन जेपरिकी ऑटो किंबा घर लोन नहीं व्यक्ति अधिक महंगा हेब बोली सूचना रुचि। देशर अग्रणी बैंक लोन हार MCLR मार्जिनाल मूल्य वृद्धि वर्तमान 8% रु 8.85% मध्य रही सूचना रुचि। डिसेंबर 15 रु नुआ हार लागू हेब बोली सूचना रुचि। तो जहाँफल जदि आपण माने SBI रु लोन नहीं आपण को वर्तमान अधिक सुध देवा पड़ो। परवर्ती अपडेट रुचि UGC पक्षर आसला निर्देश आंटी रैगिंग पदक्षेप ने समस्त कॉलेज और विश्वविद्यालय को चिठी। रैगिंग को नहीं आसीचे एक बड़ खबर, समस्त कॉलेज और विश्वविद्यालय आंटी रैगिंग पदक्षेप नियाजिब। आंटी रैगिंग कमिटी स्क्वाड गठन, गुरुत्वपूर्ण स्थान मानक CCTV लगाइबा, सचेतनता सृष्टि करने कर्मशाला आयोजन करने को विश्वविद्यालय अनुदान आयोग पक्षर
ନିର୍ଦ୍ଦେଶନାମା ଜାରି କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକ କଲେଜର ବିଭିନ୍ନ ସ୍ଥାନ ନିକଟରେ ବସ୍ଷ୍ଟପ୍ରେ ସଚେତନତା ପାଇଁ ପୋଷ୍ଟର ଲଗାଇବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2024ରେ ନିର୍ବାଚନ ଲଢ଼ିବେନି କାର୍ତ୍ତିକ ପାଣ୍ଡିଆନ, ନିର୍ବାଚନ ଲଢ଼ିବେନି ବୋଲି ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନିଜେ ଘୋଷଣା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ ବୋଲି ସୂଚନା ରହୁଛି। ପାଣ୍ଡିଆନ କହିଛନ୍ତି, ନିର୍ବାଚନ ନୁହେଁ, ଜନସେବା ହିଁ ମୋର ଲକ୍ଷ୍ୟ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର ଥିବା ଭଲ ପାଇବାକୁ ମୁଁ ଦେଖିଛି। ଶ୍ରୀ ଜଗନ୍ନାଥଙ୍କ ପ୍ରତି ମୋର ପ୍ରଗାଢ଼ ବିଶ୍ୱାସ ରହିଛି, ଯେଉଁଥିପାଇଁ ମୁଁ ପ୍ରତି ଶନିବାର ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଉଛି ବୋଲି ପାଣ୍ଡିଆନ କହିଛନ୍ତି। ଶ୍ରୀ ଜଗନ୍ନାଥଙ୍କ କୃପା ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପ୍ରତି ରହିଛି, ଯେଉଁଥିପାଇଁ ପରିକ୍ରମା ପ୍ରକଳ୍ପ ସୁରୁଖୁରୁରେ ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ବିକାଶ ରୂପାନ୍ତରଣ ବିରୋଧୀଙ୍କୁ ସ୍ତବ୍ଧ କରିଛି। ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ସେମାନେ ଅପପ୍ରଚାର କରୁଛନ୍ତି, ମିଥ୍ୟାର ଆଶ୍ରୟ ନେଉଛନ୍ତି। ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କହିଥିବା ସୂଚନା ରହୁଛି। ବିରୋଧୀ ଦଳଙ୍କ ମିଥ୍ୟା ପ୍ରଚାର ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ବିରୋଧୀଙ୍କ ପାଖରେ କିଛି କୌଣସି ପ୍ରସଙ୍ଗ ନାହିଁ, ଓଡ଼ିଶାର ରୂପାନ୍ତରଣ ସେମାନଙ୍କ ପାଇଁ ବଡ଼ ଧକ୍କା ହୋଇଥିବା ସେ କହିଛନ୍ତି। ବିଜେଡି ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ 11 ରାଜନୈତିକ 16 ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିରରେ ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ। ପ୍ରାକୃତିକ ବସ୍ତୁରେ ପ୍ରସ୍ତୁତ ସାମଗ୍ରୀ ଯଥା ଚାଙ୍ଗୁଡ଼ି, ବ୍ୟାଗ ମାଧ୍ୟମରେ ଫୁଲ ଓ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ରାଜସ୍ଥାନରେ ଭଜନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନ ଲାଲ ଶର୍ମା। 2 ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭଜନ ଲାଲଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବେ ଦିୟା କୁମାରୀ ଓ ପ୍ରେମଚାନ୍ଦ ବରୁଆ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଂସଦ ସୁରକ୍ଷାରେ ତ୍ରୁଟି ମାମଲା, 2 ସନ୍ଦିଗ୍ଧକୁ ଅଟକ ରଖିଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ରେ 2 ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରାଯାଉଛି। ଅଟକ ବ୍ୟକ୍ତି ହେଲେ ମହେଶ ଓ କୈଳାସ। ଗିରଫ ଅଭିଯୁକ୍ତଙ୍କ ସହିତ ଏହି 2 ସନ୍ଦିଗ୍ଧଙ୍କ ଲିଙ୍କ୍ ଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇଲା ରାଜ୍ୟ ମେଡିକାଲ ଅଫିସର ପଦବୀ ପରୀକ୍ଷା ଫଳ। ଓପିଏସ୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଂଗଠନିକ ନିର୍ବାଚନକୁ 1 ଘୁଞ୍ଚାଇଲା ବିଜେଡି। 23 ନେତାଜୀ ଜୟନ୍ତଠାରୁ ବିଜୁ ଜୟନ୍ତୀ 5 ଯାଏଁ ନବୀନ ସରକାର ସଫଳତାକୁ ରାଜ୍ୟର ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଆରମ୍ଭ କରିବ ଅଭିଯାନ। ବିଜେଡି ସୁପ୍ରିମୋ ଅଧ୍ୟକ୍ଷତାରେ ଚାଲିଥିବା କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ଗୃହ ବିଭାଗ ଲୋଡ଼ିଲା ଅଧିକ ସମୟ। ସରକାରଙ୍କୁ ଶେଷ ସୁଯୋଗ ଦେଲେ ହାଇକୋର୍ଟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୀଷଣ ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳ ଅଞ୍ଚଳରେ ବି ଶୀତ ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା ଏଭଳି ସ୍ଥିତି ଆହୁରି 4 ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଜି ଉଦୟଗିରି ସର୍ବନିମ୍ନ ତାପମାତ୍ରା 7 କିରେଇରେ 9 ଫୁଲବାଣୀରେ 9 ଦାରିଙ୍ଗବାଡ଼ିରେ 9.5 କେନ୍ଦୁଝରରେ 10.2 କୋରାପୁଟରେ 10.4 ସୁନ୍ଦରଗଡ଼ରେ 10.6 ସେମିଳିକୁଡ଼ାରେ 10.7 ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସନ୍ଧ୍ୟା ପରେ ଓ ସକାଳୁ ସକାଳୁ କାଲୁଆ ପବନ ବହୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା ନାଗଙ୍କର ଦୃଢ଼ୋକ୍ତି। ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା ନାଗଙ୍କୁ ଦିଆଯାଉଛି ହତ୍ୟା ଧମକ। ତେଣୁ ଅର୍ଚ୍ଚନା ନାଗ କହିଛନ୍ତି, ପଛରୁ ଆକ୍ରମଣ କରନି, ସାହସ ଅଛି ତ ସାମ୍ନାକୁ ଆସ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି କାର୍ଯ୍ୟକାରିଣୀରେ ଉଠିଲା କେନ୍ଦ୍ରର ଅବହେଳା ପ୍ରସଙ୍ଗ। ମହାନଦୀ ଓ ପୋଲାବରମ ଭଳି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ। ପରବର୍ତ୍ତୀ ଅପଡେଟ୍ ରହୁଛି, 2024 ନିର୍ବାଚନ ଲଢ଼ିବେନି ପାଣ୍ଡିଆନ, କାର୍ଯ୍ୟକାରିଣୀ ବୈଠକରେ କଲେ ସ୍ପଷ୍ଟ। 147 ଆସନରେ ଦଳ ପାଇଁ କରିବେ କାମ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ 2 ଶ୍ରମିକଙ୍କର ମୃତ୍ୟୁ। ଘର ଭିତରେ ଜେନେରେଟର ଲଗାଇ ଶୋଇଥିଲେ, ଏହି ସମୟରେ ଶ୍ୱାସରୁଦ୍ଧ ହୋଇଯିବାରୁ 2 ପ୍ରାଣ ହରାଇଥିବା ଜଣାପଡ଼ିଛି। ସେହିପରି ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି।
ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମାନପୁର ଅଞ୍ଚଳରେ ଏହି ଅଘଟଣ ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟୋକେଇରେ ନକଲି ଟଙ୍କା ରଖି ପ୍ରତିବାଦ କଲା ବିଜେପି। ଆଇଟି ରେଡ୍ରେ ଜବତ ଟଙ୍କା କାହାର ବୋଲି ପ୍ରଶ୍ନ କରିବା ସହିତ ସିବିଆଇ ତଦନ୍ତ ପାଇଁ କଲା ଦାବି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିମ୍ ଇଣ୍ଡିଆରୁ ଅବସର ନେଲା ଜର୍ସି ନମ୍ବର 7 କିମ୍ବଦନ୍ତୀ ଖେଳାଳି ମହେନ୍ଦ୍ର ସିଂ ଧୋନି। ଏହି ନମ୍ବରରେ ଜର୍ସି ପିନ୍ଧୁଥିଲେ, ସେ ଅବସର ନେବା ପରେ ଏହି ଜର୍ସିକୁ ମଧ୍ୟ ଅବସର ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଅର୍ଥାତ୍ ଆଗାମୀ ଦିନରେ 7 ନମ୍ବର ଲେଖାଥିବା ଜର୍ସି କୌଣସି ଖେଳାଳି ପିନ୍ଧିପାରିବେ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି। ମଲ୍ଲିକାର୍ଜୁନ ଖଡ୍ଗେଙ୍କୁ ଭେଟି ରାଜ୍ୟ ସଂଗଠନର ରିପୋର୍ଟ କାର୍ଡ ଦେଲେ ପିସିସି ସଭାପତି। ପରବର୍ତ୍ତୀ ଅପଡେଟ୍ ରହୁଛି, କାନ୍ଥରେ ବିଜ୍ଞାପନ ଲଗାଇବା ପଡ଼ିଲା ମହଙ୍ଗା। ଜିମ୍ ମାଲିକଙ୍କ ଠାରୁ 50,000 ଟଙ୍କା ଆଦାୟ କଲା ବିଏମ୍ସି। କାନ୍ଥରେ ବିଜ୍ଞାପନ ଛାପି ଲଗାଇ ଫାଇନ୍ ଗଣିଲେ ଜିମ୍ ମାଲିକ। ରାଜଧାନୀ ଭୁବନେଶ୍ୱର ବାପୁଜୀନଗର ଅଞ୍ଚଳରେ ଥିବା ଆଭିସ୍ ଫିଟନେସ୍ ନାମକ ଜିମ୍ ସଂସ୍ଥା ଠାରୁ 50,000 ଟଙ୍କା ଫାଇନ୍ ଆଦାୟ କରିଛି ଭୁବନେଶ୍ୱର ମହାନଗର ନିଗମ। ପରବର୍ତ୍ତୀ ଅପଡେଟ୍ ରହୁଛି, ନଷ୍ଟ ହେଉଛି ମା ତାରିଣୀଙ୍କ ମାନସିକ ନଡ଼ିଆ। ଭକ୍ତଙ୍କ ମାନସିକ ନଡ଼ିଆ ପଡ଼ି ପଡ଼ି ପଚି ସଢ଼ି ନଷ୍ଟ ହେଉଛି। ମାଆଙ୍କ ପୀଠ ଘଟଗାଁରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସଂଗ୍ରହ ହୁଣ୍ଡିରେ ମାନସିକ ନଡ଼ିଆ ପଡ଼ି ପଡ଼ି ନଷ୍ଟ ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ମାନସିକ କରି ଶ୍ରଦ୍ଧାରେ ମା ତାରିଣୀଙ୍କ ପୀଠକୁ ଯିବାକୁ ଥିବା ନଡ଼ିଆ କଟକରେ ଅଟକି ରହିଛି। ଗୋଟେ ପଟେ ତାରିଣୀ ପୀଠରେ ଲକ୍ଷ ଲକ୍ଷ ନଡ଼ିଆ ନଡ଼ିଆ ପଡ଼ି ନଷ୍ଟ ହେଉଥିବା ବେଳେ ସ୍ଥାନ ଅଭାବରୁ ରାଜ୍ୟ କୋଣ ଅନୁକୋଣରେ ଆସୁଥିବା ନଡ଼ିଆକୁ ଅଟକାଇ ରଖାଯାଉଛି। ଏମିତିକି ବସ୍ଷ୍ଟାଣ୍ଡରେ ରହୁଥିବା ନଡ଼ିଆ ଗୁଡ଼ିକ ଜମା ହୋଇ ହୋଇ ଅଲୋଡ଼ା ହେବାକୁ ବସିଲାଣି। ତାରିଣୀ ପୀଠରେ ନଡ଼ିଆ ଗୋଦାମରେ 14,00,000ରୁ ଅଧିକ ନଡ଼ିଆ ପଡ଼ି ରହିଛି, ସେଥିରୁ ଅର୍ଦ୍ଧାଧିକ ନଡ଼ିଆ ପଚି ସଢ଼ି ଯାଇଛି, ଯାହାକୁ ନେଇ ବିବାଦ ଲାଗି ରହିଛି। ଆଉ ତାରିଣୀ ପୀଠର ଏଭଳି ଅବସ୍ଥା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ନଡ଼ିଆ ସଂଗ୍ରହ ହୁଣ୍ଡିରୁ ମାନସିକ ନଡ଼ିଆ ଉଠିପାରୁନି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ପହିଲି ଭୋଗ ନୀତି ଆରମ୍ଭ। ଏଥିଲାଗି ରାତି 2:00 ମନ୍ଦିରର ଦ୍ୱାର ଫିଟାଯାଇ 2:45 ମଙ୍ଗଳ ଆଳତୀ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଓଲୋଡ଼ା ହେଲା କନ୍ୟା ସନ୍ତାନ। ବିଲ ଭିତରୁ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ତେବେ ଘଟଣାଟି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ବୋଲି ସୂଚନା ରହୁଛି। ତେବେ ଏନେଇ ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀକୃଷ୍ଣ ଜନ୍ମଭୂମି ବିବାଦକୁ ନେଇ ଆହ୍ଲାବାଦ ହାଇକୋର୍ଟଙ୍କ ରାୟରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ବେକାର ଯୁବକ ଯୁବତୀ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥିଲା, କେବେ ମିଳିବ ସ୍ଥାୟୀ ନିଯୁକ୍ତି। ଦୀର୍ଘ ଦିନ ହେବ ବେକାର ଯୁବକ ଯୁବତୀମାନେ ସ୍ଥାୟୀ ନିଯୁକ୍ତି ଲାଗି ଦାବି କରି ଆସୁଛନ୍ତି, ହେଲେ ସରକାର ନିଦା ବିଷ୍ଣୁ ପାଲଟିଛନ୍ତି, ଯାହାକି ଏହାର ଉତ୍ତର କାହାରି ପାଖରେ ନାହିଁ। ଆଜି ବି କିଛି ବେକାର ଯୁବକ ଯୁବତୀ ସ୍ଥାୟୀ ନିଯୁକ୍ତି ଦାବିରେ ବିଧାନସଭା ସମ୍ମୁଖରେ ଡିଆଇଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁଙ୍କର ମୂଷିକ ଭକ୍ତ ଜୟ ଜଗନ୍ନାଥ କହିବା ସହିତ ମୁଣ୍ଡିଆ ମାରିଲେ ବୋଲି ସୂଚନା ରହୁଛି। ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର, ସେ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର। ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ଲାଗି ଆସନ୍ତି। କେବଳ ମନୁଷ୍ୟ ନିଅନ୍ତି, କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଦେବତା ଦାନବ ଯକ୍ଷ ମାନବ ଯେପରି ଆତୁର ହୋଇଥାନ୍ତି, ତ ସେହିପରି ପଶୁପକ୍ଷୀ ମଧ୍ୟ ତାଙ୍କ ଆଶିଷ ଲାଭ କରିବା ପାଇଁ ବ୍ୟାକୁଳ ହୋଇ ଉଠିଥାନ୍ତି। ତେବେ ଏକ ଶ୍ରୀମନ୍ଦିରରେ ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି। 2 ମୂଷା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମୁଣ୍ଡିଆ ମାରିବା ସହିତ ଜୟ ଜଗନ୍ନାଥ କହିଥିବା ଦେଖିବା ପାଇଁ ମିଳିଛି, ଯାହା ସେଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହିତ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲେ। ତ ସୂଚନା ଅନୁଯାୟୀ ଯାଜପୁରରୁ ଜଣେ ମହିଳା ଭକ୍ତ ପୁରୀ ବୁଲିବାକୁ ଆସିଥିଲେ। ସେ ତାଙ୍କ ସହିତ 2 ମୂଷା ଆଣିଥିଲେ, ସେଥିମଧ୍ୟରୁ ଗୋଟିଏ କଳା ଅନ୍ୟଟି ଧଳା ରଙ୍ଗର ଥିଲା। ସ୍ନେହରେ ସେ ଦୁଇଙ୍କୁ ଗୋଲୁମୋଲୁ ଡାକୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ ପକ୍ଷରୁ 3 ନୂଆ ପ୍ଲାନ୍ ଉନ୍ମୋଚିତ ହୋଇଛି। ପ୍ଲାନ୍ ସହିତ ଉପଲବ୍ଧ ହେବ OTT ଆପ୍ ସବସ୍କ୍ରିପ୍ସନ୍ ବୋଲି ସୂଚନା ରହୁଛି। ତ ପ୍ଲାନ୍ ଗୁଡ଼ିକ ରହୁଛି, ପ୍ରଥମ ପ୍ଲାନ୍ ରହିଛି 398 ଟଙ୍କିଆ ପ୍ଲାନ୍, ଯାହାର ଭ୍ୟାଲିଡ଼ିଟି ରହିବ 28 ଦିନ।
ଏଥିରେ ଗ୍ରାହକଙ୍କୁ ପ୍ରତିଦିନ 2GBର ହାଇ ସ୍ପିଡ଼ ଡାଟା ମିଳିବ, ତା ସହିତ ଅନଲିମିଟେଡ୍ କଲିଂ। ତା ସହିତ ଦ୍ୱିତୀୟ ଯେଉଁ ପ୍ଲାନ୍ ରହିଛି 1198 ଟଙ୍କା, ଯାହାର ବୈଧତା 84 ଦିନ ପର୍ଯ୍ୟନ୍ତ ରହିବ। ଅନ୍ୟ ଯେଉଁ ପ୍ଲାନ୍ଟି ରହିଛି 4498 ଟଙ୍କିଆ ପ୍ଲାନ୍, ଯାହାର ଭ୍ୟାଲିଡ଼ିଟି 365 ଦିନ ରହିବ। ଏଥିରେ ସବୁ ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 2GBର ଡାଟା ଅନଲିମିଟେଡ଼ କଲିଂ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଭାରତ ସମେତ 33 ଦେଶର ନାଗରିକଙ୍କୁ ଇରାନ ଫ୍ରି ଭିସା ପ୍ରଦାନ କରିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇରାନ ଏହି ପଦକ୍ଷେପ ଗ୍ରହଣ କରିଥିବା ସୂଚନା ରହୁଛି। ଆମେରିକାର ପ୍ରତିବନ୍ଧକ କାରଣରୁ ଇରାନର ଆର୍ଥିକ ଅବସ୍ଥା ଖରାପ ରହିଛି, ଏହାକୁ ସୁଧାରିବା ପାଇଁ ସ୍ଥାନୀୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ନିର୍ଦ୍ଧାରିତ ମୂଲ୍ୟରେ ଧାନ ବିକ୍ରି କରିପାରୁନି ଚାଷୀ। ଗୋଟିଏ ଗୋଟିଏ ଟ୍ରକ୍ରେ 2-3 ଗାଁର ଚାଷୀଙ୍କର ଟୋକନ୍ କଟୁଛି, ତ ଯାହାକି ସମ୍ବଲପୁର ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ମୁର୍ସୁଣ୍ଡିଠାରେ ଏକ ମହାଲକ୍ଷ୍ମୀ ମନ୍ଦିର ନିର୍ମାଣ ହେବ। ଏହାର ନିର୍ମାଣ ପାଇଁ ପ୍ରାୟ 3,00,000 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, IPL 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ଏକ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ମୁମ୍ବାଇକୁ 5 ଥର ଚାମ୍ପିଅନ୍ କରାଇଥିବା ରୋହିତ ଶର୍ମା ଏହି ସିଜିନ୍ ପାଇଁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି ତାଙ୍କୁ। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡିଆଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଟ୍ୱିନ୍ ସିଟିରେ ଜମି କିଣି ଖୋଲା ପକାଇଥିଲେ ସାବଧାନ ହୋଇଯାଆନ୍ତୁ, ମାତିଛନ୍ତି ଜମି ଠକେଇ ଗ୍ୟାଙ୍ଗ। ଆପଣଙ୍କ ଜମିର ନକଲ କାଗଜପତ୍ର ବାହାର କରି ଜାଲ ପାୱାର ଅଫ୍ ଆଟର୍ନି ଜରିଆରେ ଜମି ବିକ୍ରି କରି ଦେଉଛନ୍ତି ଠକ। ଏଭଳି ଏକ ଠକ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବିକାଶ ପଣ୍ଡାକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ତଥ୍ୟ ପାଇଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଫାଇଲ୍ ପଢ଼ିବାକୁ ସମୟ ପାଇଲେନି ବିଚାରପତି, ମହୁଆଙ୍କ ଆବେଦନ January 3 ଘୁଞ୍ଚିଲା। ପରବର୍ତ୍ତୀ ଅପଡ଼େଟ୍ ରହୁଛି, IPL ଭଳି ଆଉ ଏକ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ BCCI ବୋଲି ସୂଚନା ରହୁଛି। ଆସନ୍ତା ବର୍ଷରୁ BCCI ଦେଶରେ ଗୋଟିଏ ଟାୟାର 2 କ୍ରିକେଟ୍ ଲିଗ୍ ଆରମ୍ଭ କରିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଅଯୋଧ୍ୟାରେ ନୂଆ ମସଜିଦ, ଭିତ୍ତିପ୍ରସ୍ତର ସ୍ଥାପନା ପାଇଁ ଆସିବେ ମକ୍କାର ଇମାମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ନୂଆ ଶ୍ରମ ଆଇନ, ବଜେଟ୍ 2024 ଆସିବ ନୂଆ ପ୍ରସ୍ତାବ, କର୍ମଚାରୀଙ୍କୁ ମିଳିବ 3 ଦିନ ସାପ୍ତାହିକ ଛୁଟି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଭୁବନେଶ୍ୱର ଜନତା ମଇଦାନରେ ଗତକାଲିଠାରୁ ଅଷ୍ଟାଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆରମ୍ଭ ହୋଇଛି। ଏହି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଚଳିତ ବର୍ଷ ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 400+ କାରିଗର ଓ ବୁଣାକାର ଯୋଗ ଦେବାକୁ ଥିବାବେଳେ ପ୍ରାୟ 400 ଷ୍ଟଲ୍ ଖୋଲାଯିବ ବୋଲି ସୂଚନା ରହୁଛି। ଅପରାହ୍ନ 2:30 ରାତି 9 ପର୍ଯ୍ୟନ୍ତ ଖୋଲା ରହୁଥିବା ଏହି ମେଳା ଆସନ୍ତା 26 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଉଠା ଜଳସେଚନ ନିଗମରୁ ବୋରୱେଲ୍ ପାଇବାକୁ ବ୍ୟାଙ୍କରେ ଲମ୍ବା ଲାଇନ୍। ଅଭିଯୋଗ, କେବଳ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଆକାଉଣ୍ଟ କରି ଆବେଦନ କରିବାକୁ ନିୟମ ଥିବାରୁ ପ୍ରବଳ ଗହଳି ହେଉଛି। ବ୍ରାଞ୍ଚ ସଂଖ୍ୟା କମ୍ ଥିବାରୁ ଦିନ ଦିନ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। December 16 ଶେଷ ତାରିଖ ଥିବାବେଳେ ଆବେଦନ ହୋଇନଥିବାରୁ ତାରିଖ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ଚାଷୀଭାଇମାନେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏହି ମୋବାଇଲ୍ ୟୁଜର୍ଙ୍କ ପାଇଁ ସତର୍କ ଘଣ୍ଟି, ହ୍ୟାକର୍ସଙ୍କ ପାଇଁ ସହଜ କରୁଛି ହ୍ୟାକିଂ। କମ୍ପ୍ୟୁଟର ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ଅଫ୍ ଇଣ୍ଡିଆ ମାଧ୍ୟମରେ ଭାରତ ସରକାର ସାମସଙ୍ଗ ମୋବାଇଲ୍ ଫୋନ୍ ବ୍ୟବହାରୀଙ୍କ ପାଇଁ ଏକ ସତର୍କ ଘଣ୍ଟି ବଜାଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସାମସଙ୍ଗ ମୋବାଇଲ୍ ଫୋନ୍ର ଆଣ୍ଡ୍ରଏଡ଼୍ ସଂସ୍କରଣ 11, 12, 13 ଏବଂ 14 ଏମିତି କିଛି ଟେକ୍ନୋଲୋଜି ରହିଛି ବା ଦୁର୍ବଳତା ଅଛି ଯାହାକୁ ହାକର୍ମାନଙ୍କୁ ସୁହାଉଛି। ତ ଯାହାଫଳରେ ଯଦି ଆପଣ ସେହି ମୋବାଇଲ୍ ହରିଛନ୍ତି ତାହେଲେ ତାକୁ ଶୀଘ୍ର ଅପଡ଼େଟ୍ କରନ୍ତୁ ଆପଣଙ୍କ ସଫ୍ଟୱେୟାର୍କୁ, ନଚେତ୍ ଆପଣଙ୍କ ମୋବାଇଲ୍ ହ୍ୟାକ୍ ହୋଇପାରେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଶନିବାର ବା ଆଜିଠାରୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ସକାଳୁ ମିଳିବ ଅଭଡ଼ା। ଶ୍ରଦ୍ଧାଳୁମାନେ 9:00 ଆନନ୍ଦ ବଜାରରୁ ଅଭଡ଼ା କିଣିପାରିବେ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପୌଷ ମାସ ଉପଲକ୍ଷେ ସର୍ବସାଧାରଣ ଏହି ଭୋଗ ପାଇପାରିବେ ବୋଲି ସୂଚନା ରହୁଛି, ଯାହାଦ୍ୱାରା ତୀର୍ଥଯାତ୍ରୀମାନେ ଉପକୃତ ହେବେ। ସକାଳୁ ଆସୁଥିବା ପର୍ଯ୍ୟଟକ ଠାକୁରଙ୍କ ଦର୍ଶନ ପରେ ଅଭଡ଼ା ସେବନର ସୁଯୋଗ ପାଇବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆସିଲା ଖୁସି ଖବର, ଶସ୍ତାରେ କିଣିପାରିବେ LPG ସିଲିଣ୍ଡର ବୋଲି ସୂଚନା ରହୁଛି। ତ ଆଗକୁ ସବସିଡି ରାଶି ଆହୁରି ବୃଦ୍ଧି ହୋଇପାରେ ବୋଲି ସୂଚନା ରହୁଛି, ତ ଯାହାଫଳରେ ଆପଣମାନେ ଆହୁରି କମ୍ ଦାମ୍ରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କୁ ମିଳିବ ଡିଏ ଏରିୟର୍, ଶୀଘ୍ର ଘଟିବ ଅପେକ୍ଷାର ଅନ୍ତ ବୋଲି ସୂଚନା ରହୁଛି। 1 କୋଟିରୁ ଅଧିକ ପରିବାର ଏଥିରୁ ଉପକୃତ ହେବା ପାଇଁ ଯାଉଛନ୍ତି, ଯାହାର ପରିମାଣ ମୁଦ୍ରାସ୍ଫୀତିର ଏକ ବୁଷ୍ଟର ଡୋଜ୍ ପରି ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 63,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆପାର୍ଟମେଣ୍ଟରେ ଘଟୁଥିବା ଚୋରି ଏବଂ ଲୁଟ୍କୁ ରୋକିବା ପାଇଁ ଏକ ସକ୍ରିୟ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱର କମିଶନରେଟ୍ ପୋଲିସ ଶୁକ୍ରବାର ପ୍ରାୟ 50 ଘରୋଇ ସୁରକ୍ଷା ସଂସ୍ଥାର ପ୍ରତିନିଧିଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିବା ସୂଚନା ରହୁଛି। ସହରରେ ବନ୍ଦ ଆପାର୍ଟମେଣ୍ଟଗୁଡ଼ିକୁ ଟାର୍ଗେଟ୍ କରି ଦୁର୍ବୃତ୍ତମାନେ ଘଟାଉଥିବା ଅପରାଧକୁ ରୋକିବାରେ ଏହା ସହାୟକ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି 2024 ଜାନୁଆରୀ 1 ପଞ୍ଜୀକୃତ ହେବାକୁ ଥିବା ସମସ୍ତ ଯାତ୍ରୀବାହୀ ଗାଡ଼ିରେ ଭେଇକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା VLTD ଲାଗିବ। ଏନେଇ ଗତକାଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜାନୁଆରୀ 1 ନୂଆ ଗାଡ଼ିରେ ଲାଗିବ ଭେଇକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବୋଲି ସୂଚନା ରହୁଛି। ଏଥିସହିତ 2024 ଜୁନ 30 ସୁଦ୍ଧା ପୁରୁଣା ଗାଡ଼ିରେ ଲାଗିବ VLTD ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶା ସୀମା ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ଗତ କିଛି ଦିନ ଧରି ମାଓବାଦୀଙ୍କ ଆତଙ୍କ ଜାରି ରହିଛି। ଏଭଳି ସ୍ଥିତିରେ ସେମାନେ ଡିସେମ୍ବର 22 ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ହାତରେ ଆଉ ଅଳ୍ପ କେଇ ମାସ ଥିବାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନୂଆ ରଣନୀତି ତିଆରି ହୋଇଛି। ଅନେକ ଦିନ ହେଲା କେନ୍ଦ୍ରୀୟ ଅବହେଳା କଥା କହୁନଥିବା ବିଜେଡି ଲୋକଙ୍କ ପାଖକୁ ଗଲାବେଳେ କେନ୍ଦ୍ରରେ ବିଜେପି ସରକାରଙ୍କ ଓଡ଼ିଶାକୁ ଅବହେଳା କଥା ଉଠାଇବ ବୋଲି ସୂଚନା ରହୁଛି। ରାଜ୍ୟରେ ବିରୋଧୀ କେମିତି ସରକାରଙ୍କ ବିରୁଦ୍ଧରେ ମିଛ ପ୍ରଚାର କରୁଛନ୍ତି ତାହାର ମୁଖା ଖୋଲିଦେବ ଆଉ ମାଧ୍ୟମ ସାଜିବ ସାମାଜିକ ଗଣମାଧ୍ୟମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସଂସଦ ଭବନ ଗାନ୍ଧୀ ମୂର୍ତ୍ତି ତଳେ ନିଲମ୍ବିତ ବିରୋଧୀ ସାଂସଦଙ୍କ ବିକ୍ଷୋଭ। ନିଲମ୍ବନ ପ୍ରତ୍ୟାହାର ସହିତ ସଂସଦ ସୁରକ୍ଷା ତ୍ରୁଟି ଉପରେ ଗୃହମନ୍ତ୍ରୀଙ୍କର ବିବୃତି ଦାବି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପ୍ଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 200 ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।